ଏଠି ତ ଭଜା ସରିଗଲା ଆଉ ଏବେ ରୁଟି ହେଉଛି ରୁଟି ଭଜା ଆଜି ବ୍ରେକଫାଷ୍ଟରେ ଆଉ ଏଠି କ୍ଷୀର ଫୁଟୁଛି କ୍ଷୀର ସିଝିଲାଣି ହାଏ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ମୁଁ ସସ୍ମିତା ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଯାହା ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଅନ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ କଲ୍ କରିବ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ ଫ୍ରେଣ୍ଡସ୍ ଆଜି ହେଉଛି ମଙ୍ଗଳବାର ମଙ୍ଗଳବାର ତ ସବୁ ସକାଳୁ ସବୁ କାମ ସରି ବ୍ରେକଫାଷ୍ଟ ବି ସରି ମୋର ସମସ୍ତେ ଆଜି ବ୍ରେକଫାଷ୍ଟ କରିସାରିଲାଣି ଆଉ ଏବେ ତ ଫ୍ରେଣ୍ଡ ଦେଖିନି ତ ଭାତ ଡାଲି ବସିଗଲାଣି ଲଞ୍ଚ ପାଇଁକା ଲଞ୍ଚରେ କ'ଣ କ'ଣ କରିବା ଆଉ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ କେବେ ବି ସ୍କିପ୍ କରିବେନି ଆଉ ଏବେ ଯିବା ଲଞ୍ଚ କରିବା ଲଞ୍ଚରେ ଲଞ୍ଚ ପାଇଁ ରୋଷେଇ କ'ଣ କ'ଣ କରୁଛି ଆଉ ଏବେ ଦେଖିବା ଆଉ ପରିବା କଟା ସରିଲା ପରେ ପୁଣି ଫ୍ରେଣ୍ଡସ୍ ଆସିଯାଇଛି ଆମର ସଉଦା ଆଉ ଏଠି ସବୁ ସଉଦା ମାସିକିଆ ସଉଦା ସବୁ ପଳି ଆସିଲା ଆଉ ରୋଷେଇବାସ ତ ଚାଲିଛି ଏବେ ଆଉ ରୋଷେଇ ସରିଲେ ଆଉ ମୋ ଝିଅର ମୋର ମିଶିକି ସବୁ ସଉଦା ଗୁଡ଼ା ସଜାସଜି କରିଦେବୁ ଡବାମାନଙ୍କରେ ଆଉ ସବୁ ରଖାରଖି କରିଦେବୁ ଖାଇସାରିଲେ ଜଲ୍ଦି ଜଲ୍ଦି କାମ କରିଦେବା ସଉଦା କାମ ସାରିଦେଲେ ସିଏ ଗୋଟେ ବଡ଼ କାମ ସଉଦା କାମଟା ବଡ଼ କାମ ଗୋଟି ଗୋଟି କରି ଖୋଲି ତାକୁ ସଜାଡ଼ି ଥୋଇବା ବହୁ କଷ୍ଟ ତ ଭାତ ଡାଲି ବସିଗଲାଣି ଆଉ ଭାତ ଫୁଟିଲାଣି ଆଉ ଫ୍ରେଣ୍ଡସ୍ ଏବେ ଦେଖିନିଅନ୍ତୁ ଲଞ୍ଚରେ ଆଜି ଶାଗ ତ ଅଛି ଶାଗ କରିବା କୋବି ଆସିଛି କୋବି କରିବା ଆଉ ବଢ଼ିଆ ବାଇଗଣ ଆସିଛି ଯେ ଭାବୁଛି ଟିକିଏ ବାଇଗଣି କରିବି କିନ୍ତୁ ଯେତିକି ଇଚ୍ଛା ହେଉଛି ସେତିକି ଇଚ୍ଛା ହେଉନି ବାଇଗଣଟା କରିବାକୁ କାହିଁକିନା ପୁଅ ଖାଇବନି ବାଇଗଣ ସେ ଝିଅ ଖାଇବନି ବାଇଗଣ ବାଇଗଣି କଲେ ଦେଖିବା ଗୋଟେ ବାଇଗଣ ରହୁଛି ଟିକିଏ ବାଇଗଣି କରିଦେବା କୋବି ତରକାରୀ ଭଲ କରି ଗୋଟେ କଷିଲା ପରି କୋବି ତରକାରୀ ଶାଗ ଟିକିଏ କରିବା ଏତିକି ହେଉଛି ଜିନିଷ ବାସ୍ ଏବେ ପରିବା କାଟିବା ପରିବା କାଟି ସାରିଲା ପରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାହେବି ଏଠି ପିଜ୍ଜା ଆସିକି ଥୁଆ ହେଇଛି କିନ୍ତୁ ପିଜ୍ଜା ଟିକେ କରିବାକୁ ଟାଇମ୍ ହେଉନି ପୁରା ପିଜ୍ଜା ବେଶ ଥୁଆ ହେଇଛି କିନ୍ତୁ ଆଜି ଦେଖିବା ସନ୍ଧ୍ୟାବେଳେ ଟିକେ ପିଜ୍ଜା କରିଦେବା ଫ୍ରେଣ୍ଡସ୍ ଏବେ ଲଞ୍ଚରେ କ'ଣ କ'ଣ କରିବା ସବୁ ଏବେ ଦେଖାଇ ଦେଉଛି କାଟି ସାରିଲାଣି ଶାଗ ଏଠି ହେବ ଏଠି ବାଇଗଣ ଛାଣିବା ବଢ଼ିଆ କିରି ପତଳା ପତଳା କିରି ବାଇଗଣ କାଟିଛି ଆଉ ଏଠି ପିଆଜ କ୍ୟାପ୍ସିକମ୍ ଆଉ ଟମାଟୋ ସବୁ ଏଠି କାଟିଛି ତାକୁ ମାନେ ପିଆଜ ଫ୍ରାଏ କରିକିରି ରସୁଣ ଅଦା ସବୁ ଛେଚା ଦେଇକି ଗୋଟେ କୋବି କଷା କରି ଏଠି ଶାଗ ପାଇଁ ସବୁ ପିଆଜ କାଟିଦେଇଛି ଆଉ ଏଠି କୋବି ବସିଗଲାଣି ଫ୍ରାଇଂ ପ୍ୟାନ୍ ବସେଇକିରି କୋବି ବସେଇଛି ଲୁଣ ହଳଦୀ ଦେଇକି କୋବି ବସେଇ ଦେଇଛି ଏବେ ଗୁଡ଼େଇ ଦେବା କୋବି ଆଉ ଭାତ ତ ହେଇଗଲାଣି ଏଠି ଡାଲି ବି ହେଇଗଲାଣି ବଘରା ହେବ ଆଉ ଏଠି ସିଝା ଆଳୁ ରଖିଛି କୋବି ଆଳୁ କଷା କରିବା ସିଝା ଆଳୁରେ ଫ୍ରେଣ୍ଡସ୍ ଏବେ ଦେଖିନାହାନ୍ତୁ ମୁଁ ଏଇଠି ଶାଗ ବସେଇଲାଣି କୋବିଟା ତ ସିଝିନି ଟିକେ ଭଲ କରି ବସେଇଛି ଏଠି ଆଳୁ ସିଝା ହେଇକି ଥୁଆ ହେଇଛି ଆଉ ଏଠି ଅଦା ରସୁଣ ଛେଚା କରିକିରି କୋବି ଆଳୁ କଷା କରିବ ଏବେ ଅଦା ରସୁଣ ଛେଚା ପକେଇବି ମସଲା ରସୁଣ ଏବେ ଫ୍ରାଇଂ ପ୍ୟାନ୍ଟା କାଟି ଦେଲା ପିଆଜ ଟମାଟୋ କ୍ୟାପ୍ସିକମ୍ ସବୁ ପକେଇକି ଫ୍ରାଏ ଅଦା ରସୁଣ ତ ଛେଚିଦେବି ପିଆଜ ସବୁ ଫ୍ରାଏ କରିଦେବା ତ ହେଇଗଲା ମୋ ପିଆଜ ଖାଏ ଆଉ ଅଦା ରସୁଣ ଚିତା ପକେଇକି କଷା କରିବା ଏବେ ମସଲା କଷି ସାରିଲାଣି ଲୁଣ ହଳଦୀ ଲଙ୍କା ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ସବୁ ପକେଇକି ବଢ଼ିଆ କିଛି ମସଲା ଗୋଟେ କଷିବା ହେଇଗଲା ସବୁ ସରିଲାଣି
वेटिंग टमाटर सॉस को दे देना ओसारे आओ ये कोबी आओ आलू को केगिरी ओसला लाइक तो कोबी को सारे इतने टेस्ट लगी थी बैठा मैं जाऊँगा आता करती कुबियार बसा टाइप करते हैं दूध दूध आके नहीं पड़ेगा और बढ़िया लगेगा टेस्ट कुबियार को सांसा लेके नहीं पड़ेगा इंतज़ार करो आप बोलना कुबियार बसा तो भी देखिए जान दो कि हम भी कुबियार बसा करते हैं और वो पानी देंगे किंतु इन्हें टिके कुबियार सीज़ले पंडा मरीज़ ଭାତ ଡାଲି ତ ହେଇଗଲାଣି ଖାଲି ବାଇଗଣ ଟିକେ ବାଇଗଣି କରିଦେବା ବାସ୍ ରୋଷେଇ ଫ୍ରେଣ୍ଡସ୍ ଏବେ ଦେଖିନିଅନ୍ତି ମୋର କୋବି ଆଳୁ କଷାଟା ହେଇଗଲା ଏବେ ଗରମ ମସଲା ଗୁଣ୍ଡ ଟିକେ ପକାଇକିରି ଦେଇଦେବା ଆଉ ଏଠି ତ ତେଲ କରେଇ ବସିଲା ଏଠି ବାଇଗଣ ପାଇଁକା ବେସନ ହରିକା ସବୁ ଗୁଳିଆ ଗୁଳି କରିଦେଇଛି ଏଠି ବାଇଗଣ ଛାଣିବା ଏଠି ତେଲ କରେଇ ତାତିଲେ ପକାଇବା ଆଉ ଏବେ ଗରମ ମସଲାଟା ପକାଇକିରି ପଲଟା ପଲଟା କରିଦେବା ଏବେ ମୋର କୋବି କଷା ହେଇଗଲା ପୁରା ଜୁକ୍ ଜୁକିଆ କିରି କରିଛି ବେଶୀ ପାଣି ଦେଇନି ଏବେ ଛଣା ଛଣି କରିବା ବାଇଗଣ ଏବେ ତ ତେଲ ତାତି ଗଲାଣି ଏବେ ବାଇଗଣ ପକାଇବା ଏବେ କେତେ ସୁନ୍ଦର କରି ବାଇଗଣ ଗୁଡ଼ାକ ଫୁଲୁଛି ଏବେ ଚୁଲିଟା ଟିକେ କମେଇ ଦେଇଛି ଆଉ ଧୀରେ ଧୀରେ ଟିକେ ହେବ କେତେ ସୁନ୍ଦର ବାଇଗଣ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ ଏବେ ବାଇଗଣ ହେଇଗଲା ବାଇଗଣ ସବୁ ଏବେ ପ୍ଲେଟ୍କୁ ସବୁ କାଢ଼ିଦେବା ପକାଇଦେବା ତିନି ଚାରିଟା ପଡ଼ିଲା ଆଉ ଥରେ ପକାଇଦେବା ସାଙ୍ଗେ ସବୁ ତ ପ୍ୟାକେଟ୍ ଆସି ଥୁଆ ହବ ଖାଲି ଅଳ୍ପ ଦୁଇଟା ଡେଜା ଡେଜା ଆସିବ ଥୁଆ ହବ ସଉଦା ଲିଷ୍ଟଟା ଦେଲା ନା ନେଇକି ଜାଣି କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ବାଇଗଣୀ ଆଜି ବାଇଗଣୀ ଛାଣିଛି ବାଇଗଣୀ ଖାଇବା କେତେ ଦିନ ପରେ ଆଜି ଗୋଟେ ବାଇଗଣୀ କରିଛି ତେଲ ଜିନିଷ ଛଣାଛଣି ବାଇଗଣ ଗୁଡ଼ା ଖାଇଲେ ପିଲାମାନେ ଗୋଟେ ଖାଉନାହାନ୍ତି ତାପରେ ଆମେ ଦୁଇ ଜଣ ମଣିଷ ଖାଇବୁ ବାଇଗଣୀ ଏବେ ହେଇଗଲା ମୋର ଟେଷ୍ଟି ଟେଷ୍ଟି ବାଇଗଣ ଏମିତି ହେଇଛି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ ଏବେ ରୋଷେଇ ରେଡ଼ି ହେଇଗଲା ଏବେ ପିଲାମାନେ ପୁଅର ସ୍କୁଲ ଆଣି ଏମିତି ହେଇଗଲାଣି 2:40 ରୋଷେଇ ସରିଲାବେଳକୁ ସମାନ 2:40 ହେଇଗଲା ଏବେ ଝିଅ ବି ଆଇଲାଣି ପୁଅ ଆଇଲାଣି ସମସ୍ତଙ୍କ ପାଇଁ ଯଦି ବାଡ଼ି ଦିଏ ଦୁଇ ଜଣ ପାଇଁ ସେମାନେ ଖାଇଦେବି ପଛରେ ମୁଁ ଆଗ ସଉଦାଟା ସଜାଡ଼ି ସାରିଲି ତାପରେ ଯାଇକି ମୁଁ ଖାଇବି ତାପରେ ଆମ ବାବୁ ଆସିବେ 4:00 ବେଳକୁ ଆଉ ଏବେ ଏତିକି ଜିନିଷ ହେଇଗଲା ଆଉ ତାଙ୍କ ପାଇଁ ଆଗ ଖାଇବା ପିଇବା ରେଡ଼ି କରିଦେବି ସ୍କୁଲରୁ ଆଇଲାଣି 2:30 ହେଇଗଲାଣି ଆଗ ଗାଡ଼ି ଦିଏ ତାହେଲେ ମୁଣ୍ଡ ଗରମ ହେଇଗଲେ ସବୁ ଯିବ ଆଗ ଟ୍ରେ ମାନଙ୍କରେ ଖାଇବାକୁ ଗାଡ଼ି ଦିଏ ଆଗ ଦୁଇ ଜଣ ପାଇଁକା
बड़ा हो रही है मनसा भात डाली सब खाऊ टमाटर सॉस लगे कि खाऊ तरकारी थुआ है जल्दी जल्दी खाई दियो फ्रेंड्स एबे तो रोसे सरीगला पिला माने सब खाई सारे सब टेबुल पर सब बासन पर खाई सारे आउ एबे जिबा सौदा उड़ा सब खोला खोली कर दबा आउ राति हेले एते प्रबल मशा जे माने बसई देबेनि मुले हेने सौदा उड़ा सब काढ़ सब सजाड़ सजी कर दबा एबे देखिबा सब सब कौन कौन आसी पड़ी आसी तेल एत खाइर एत तेल पक नखर कलर हो छाड़ी आठ सब अटा थुआई सौदा एथेर सौदा आबू सब सौदा आसी जाइए चावल डाली सब लिस्ट मिलाऊ मनसा लिस्ट आसपा पाउडर ये मयूर बेसन धूप काठी साबुन आटर हलदी चाउमिन तेल रिफाइंड तेल आठ चावल डाली आठ सब चावल यार सब चावल आसी सब जिनस आब सौदा तक सजाड़ दबा बास गला ये धूपकटा आगे थोद दिखा घर तेलटा आज सौदा दुकान खोला है सौदा सबू डबा मानक सब भर्ती होछा सब भर्ती कर सब डबा सब सजाड़ी दे दूँ एवं सब डबा डी मानक सब सौदा हरिया भर्ती हम मो चुट्टीटा टे कलर हम रीतांजलि मोर कलर करदे आसे कलर करके जी कलर करपा करदे पड़े स्पा परमानेंट कलर कर बहुत दिन जाए कला रो आशा करीडियोटी निश्चित भाव भल लगी जदि भल लगी निश्चित भाव में गोटे लाइक करेंगे सेयार करेंगे सब्सक्राइब करदे ये ब्लॉग टेन देखा नेक्स्ट ब्लॉग रे रहुचे नमस्कार जय जगन्नाथ।